ଦୂର ଏକ ଜଙ୍ଗଲରେ ଦୁଇଟି ସୁନ୍ଦର ଗଛ ଥିଲା, ଗୋଟେ ସେଉ ଗଛ ଆଉ ଗୋଟେ ବର ଗଛ। ଆରେ ଏ ଚଢ଼େଇ, ତୋର ସାହସ କେମିତି ହେଲା ମୋ ଉପରେ ବସିବା ପାଇଁ? ବିନା ଅନୁମତିରେ ମୋ ଡାଳରେ କାହିଁ ବସିଛୁ? ଶୀଘ୍ର ହେଲା ମୋ ଗଛରୁ। ଗଛରେ ବସିବା ପାଇଁ କ'ଣ ଅନୁମତି ଲାଗେ? ହଁ, ଗଛରୁ ବସିବା ପାଇଁ ଅନୁମତି ଲାଗେ, ଆଉ ଦିନେ ବି ଏଠାକୁ ଆସିବୁନି। ତାଙ୍କର ଏସବୁ କଥା ସେଉ ଗଛ ଶୁଣୁଥିଲା। ସେ ଚଢ଼େଇକୁ କହିଲା, ଆରେ ଚଢ଼େଇ, ତୁ ମୋ ଡାଳରେ ବସି ଆରାମ କର। ହଁ, ତୁ ମୋ ଫଳ ବି ଖାଇପାରିବୁ। ସେଉ ଗଛ ତୁ କେତେ ଭଲ, ଏଇ ବର ଗଛ ବହୁତ ଖରାପ, ଆଉ ଦିନେ ବି ଏଠାକୁ ଆସିବିନି। ଏମିତି କହି ଚଢ଼େଇ ଉଡ଼ି ଯାଇ ସେଉ ଗଛ ଉପରେ ବସିଲା ଓ ମିଠା ମିଠା ଫଳ ଖାଇଲା। ଏମିତି କିଛି ଦିନ ଗଲା। ଦଳେ ମହୁମାଛି ସେଇ ବାଟ ଦେଇ ଯାଉଥିଲେ। ଆରେ ବା, ଏ ଦୁଇଟି ଗଛ ବହୁତ ସୁନ୍ଦର। ବର ଗଛଟି ଟିକେ ବଡ଼। ମୁଁ ଭାବୁଛି ଏଇଠି ଘର କରିକି ରହିବା। ବର ଗଛ, ଆମେ ବହୁତ ଦୂରରୁ ଆସିଛୁ। ଆମେ ତୁମ ଗଛରେ ଘର କରି ରହିବାକୁ ଚାହୁଁଛୁ। ଆମକୁ ଟିକେ ତୁମ ଗଛରେ ଆଶ୍ରୟ ଦିଅ। ଓହୋ, ସବୁଦିନେ କେହି ନା କେହି ଆସିକିନା ମତେ ବିରକ୍ତ କରୁଛନ୍ତି, ଆଉ ସହି ହବନି। ମୁଁ ତୁମକୁ ବସା ବାନ୍ଧିବାକୁ ଦେଇପାରିବିନି। କୋଉଠି କେଜାଣି ଚାଲି ଆସିଲ? ଯାଅ, ଆଉ କୋଉଠି ରହିବ? ରାଣୀ ମହୁମାଛି, ତମେ ଚାହିଁଲେ ମୋ ଡାଳରେ ବସା ବାନ୍ଧି ରହିପାରିବ। ସେଉ ଗଛ, ତୁମେ ବହୁତ ଭଲ ଆଉ ଦୟାଳୁ। ତୁମ ଗଛରେ ଆମେ ବସା ବାନ୍ଧି ରହିବୁ। ତାପରେ ମହୁମାଛିମାନେ ତା ଡାଳରେ ବସା ବାନ୍ଧି ରହିଲେ। ଏମିତି ବେଶ କିଛି ଦିନ ବିତିଗଲା। ଥରେ ଗୋଟେ କାଠୁରିଆ କାଠ କାଟିବା ପାଇଁ ସେ ଜଙ୍ଗଲକୁ ଆସିଲା। ସେଉ ଗଛ ଆଉ ବର ଗଛକୁ ଦେଖି ସେ ମନେ ମନେ ଚିନ୍ତା କଲା, ଆରେ ବାଃ, ଏଇ ଦୁଇଟି ଗଛ ଦେଖିବାକୁ ବହୁତ ଭଲ। ସେଉ ଗଛଟି ଅଧିକ ଭଲ ଦେଖାଯାଉଛି। ଆଜି ମୁଁ ତାକୁ ଆଗ କାଟିବି। ଏମିତି ସେ ଚିନ୍ତା କରି ସେଉ ଗଛ କାଟିବା ସମୟରେ ସେ ସେଉ ଗଛରେ ଦେଖିଲା ମହୁମାଛିମାନେ ବସା କରିଛନ୍ତି। ତାପରେ ସେ ସେଇଠି ଅଟକିଗଲା। ଆରେ ଆରେ, ଏ ଗଛରେ ତ ମହୁମାଛି ବସା ବାନ୍ଧିଛନ୍ତି। ଏ ଗଛକୁ କାଟିଲେ ମୋତେ ସେ କାମୁଡ଼ି ପକେଇବେ। ନା ନା, ମୁଁ ଏ ଗଛକୁ କାଟିବିନି। ସେ ବର ଗଛକୁ କାଟିବି ଆଉ ମୋଟା ମୋଟା କାଠ ପାଇଯିବି। ମତେ କାଟନି, ମତେ ବହୁତ କଷ୍ଟ ହଉଛି। ରାଣୀ ମହୁମାଛି, ବର ଗଛ ଏବେ ବିପଦରେ ପଡିଛି, ଯାଅ ତାକୁ ସାହାଯ୍ୟ କରିବ। ଏସବୁ ଦେଖି ବରଗଛ ତାର ଭୁଲ ବୁଝିପାରିଲା ଆଉ ସମସ୍ତଙ୍କୁ କ୍ଷମା ମାଗିଲା।